ଭାଇ ଆମେ ପରସ୍ପରକୁ ଭଲ ପାଉ ପରସ୍ପରକୁ ଭଲ ପାଉ ଆପଣ ଆପଣଙ୍କ ଅନୁମତି ନେଇ ମୁଁ ରୋଜି ମ୍ୟାରେଜ କରିବି ମୁଁ ରୋଜିକୁ ମ୍ୟାରେଜ କରିବାକୁ ଚାହେଁ ବାବୁଗୁଡ଼ାକୁ ମୁଁ ଭଲ ଭାବରେ ଚିହ୍ନିଛି ଶୁଣ ଆଜି ତୁମକୁ ଛାଡ଼ିଦେଲି ଆଉ କେତେବେଳେ କେତେବେଳେ ରୋଜି ସହିତ ତୁମକୁ ଦେଖେ ସେଦିନ ଚିହ୍ନିବ ରାଜୁ ଅଟାବଲା କଣ ନାଇଁ ଭାଇ ତମେ ସେମିତି କହିଲି କାହିଁକି ନା ମୁଁ ବିବାହ ଛାଡ଼ି ବଞ୍ଚି ପାରିବିନି ମରିଯିବି ମୁଁ ତୋର କୀର୍ତ୍ତି କଳପ ଗାଁ ଦାଣ୍ଡରେ ଡିବି ଡିବି ହେଇ ବାଜିଲା ପରେ ଅପମାନ ଏ ଅପମାନ ସହି ନ ପାରି ଏ ଭାଇଟା ତୋର ମରିଯିବ ତୋ ଭାଇର ଶବ ଦେଖିଲେ ତୁ କଣ ଖୁସି ତମେ ସେମିତି କୁହନି ଏ ରୋଜି ଆଲୋ ଏ ବାବୁଟାକୁ ତୁ ଜୀବନ ସାଥୀ କରିବା ପାଇଁ କେମିତି ସ୍ୱପ୍ନ ଦେଖିଲୁ ଆଲୋ ମୋ ପାଦ ତଳେ ପୁରା ପୃଥିବୀ ନାହିଁ ମୁଣ୍ଡ ଉପରେ ପୁରା ଆକାଶ ନାହିଁ ମୂଳ ନଟେଇରୁ ସୂତାଟି ଛିଟିଗଲା ପରେ ବୁଢ଼ୀର ଅବସ୍ଥା ଯାହା ହୋଇଥାଏ ଅବସ୍ଥା ଠିକ ସେଇଆ ତୁ ଏ ରାଜୁକୁ ଭଲ ପାଇ ଏ ବାବୁକୁ ଭଲ ପାଇ ହାରିଯିବୁ ନା ରୋଜି ମୋ କଥା ମାନ ପଛକୁ ଫେରିଆ କେତେ ଚେଷ୍ଟା କଲେ ବି ମୁଁ ବିବାହକୁ ଛାଡ଼ି ପାରିବିନି ଭୁଲି ପାରିବିନି ମୁଁ ଠିକ ଅଛି ତୁ ଯଦି ଠିକ ଅଛି ତୁ ଯଦି ତାକୁ ଭୁଲି ନ ପାରିବୁ ଯଦି ତାକୁ ଭୁଲି ନ ପାରିବୁ ମନେ ରଖ ଘରକୁ ଫେରିଲା ବେଳକୁ ତୋ ଭାଇର ଭଲ ମା ଦେଖିବୁ ତୁମ ଖୁସି ପାଇଁ ତମକୁ ଖୁସି କରିବା ପାଇଁ ତମକୁ ବଞ୍ଚେଇ ରଖିବା ପାଇଁ ମୁଁ ବିବାହ ସବୁଦିନ ପାଇଁ ବିବାହକୁ ଭୁଲି ଯିବି ତମେ କଣ ମତେ ଭୁଲି ଯାଇପାରିବ କାହିଁକି ପାରିବିନି ମୁଁ ତୁମେ କୁହ କାହିଁକି ପାରିବିନି ତମେ କୁହ ବିବାହ 20 ଦିନ ସମ୍ପର୍କ ପାଇଁ ମୁଁ କଣ 20 ବର୍ଷ ସମ୍ପର୍କକୁ ଭୁଲି ଯିବି ମୁଁ ବାଲୋ ନାରୀ ତୋ ପ୍ରେମକୁ 100 ସଲା ନାରୀଲୋ ତୋର କେତେ ରୂପ ପୁଣି କେତେ କାହାଣୀ ସେଥିପାଇଁ ପରା ତୋର ଶାସ୍ତ୍ର କହେ ତୁ ନାରୀ ନୁହ ଗୋଟେ ମାୟାବିନୀ ବୁଝିବାକୁ ତ ଚେଷ୍ଟା କର କଣ ଆଉ ବୁଝେଇବ ମତେ ସବୁ ଜୁଣା ଟାଣୁନି ମୁଁ କଣ ଛୋଟ ପିଲା ହେଇଛି କିଛି ବୁଝିପାରୁନି ଆରେ ଅବୁଝା ଥିଲି ବୋଲି ଭୁଲ କରୁଥିଲି ଏଥର ତମକୁ ଆଉ ତମ ପ୍ରେମକୁ ମୁଁ ଠିକ ବୁଝି ସାରିଛି ମୁଁ ସିନା ଆଜି ଭାଇ କଥାରେ ରାଜି ହେଇଗଲି ଭାଇଙ୍କ କଥାରେ ରାଜି ହେଇଗଲି ଗୋଟେ କଥା ମନେ ରଖ ଏ ଜନ୍ମ ନୁହେଁ ଜନ୍ମ ଜନ୍ମ ତୋର ମୁଁ ହଉଛି କେବଳ ତମର ତମ ଛଡା ମୁଁ କାହାରି ବି ହେଇପାରିବି ଆଉ ନାଟକ କରିବା ଦରକାର ନାହିଁ ମୁଁ ଜାଣି ସାରିଛି ତମେ ଗୋଟେ ମିଛେଇ ଝିଅ ତମେ ମିଛେଇ ଝିଅ মতে কথা দে